ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଖାରୁ ଫୁଲ ପିଠଉ କରିବା ପାଇଁ ମୁଁ କିଛି ଫୁଲକୁ ଭଲସେ ଧୋଇ ନେଇଛି ଆଉ ଭଲସେ ବାଛି ବି ନେଇଛି। ଏଠି ମୁଁ 2 ଚାମଚ ଚାଉଳକୁ ପାଣିରେ ବତୁରେଇକି ରଖିଛି। ଆକୁ ଆମେ ଭଲସେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ଚାଉଳର ବଟା ନେଇଛି, 1 ଚାମଚ ବେସନ ନେଇଛି, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇକି ଆକୁ ଆମର ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଘୋଳ ଆମର ରେଡ଼ି। ଆମେ ପ୍ରଥମେ ଗୋଟେ ଫୁଲ ନେବା, ତା ଉପରେ ଆଉ ଗୋଟେ ଫୁଲ ରଖିନେବା ଆଉ ତାକୁ ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି ମୋଡ଼ିକି ଦେଖାଉଛି। ଆମେ ବାକି ତକ ସବୁ ଫୁଲ ଏହିପରି ଭାବରେ ମୋଡ଼ି ନେବା। ଗ୍ୟାସ୍ ଅନ୍ କରି ମୁଁ ଏଠି ତାୱା ବସାଇ ଦେଇଥିଲି। ତାୱାଟି ଆମର ଗରମ ହୋଇଗଲାଣି। ମୁଁ ସେଥିରେ 1 ଚାମଚ ତେଲ ନେଲି। ତେଲ ଆମର ଏଠି ଗରମ ହୋଇଗଲାଣି। ଆମେ ଯେଉଁ ପିଠଉ ତିଆରି କରିଥିଲେ ଫୁଲକୁ ସେଥିରେ ବୁଡ଼ାଇ ତାୱାରେ ପକାଇ ନେବା। ବାକି ସବୁ ଫୁଲକୁ ପିଠଉରେ ବୁଡ଼େଇକି ତାୱାରେ ପକାଇ ନେବା। ଦର୍ଶକ ବନ୍ଧୁ, ଏଇ କଖାରୁ ଫୁଲ ପିଠଉକୁ ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଠି ଆମର ଫୁଲର ଗୋଟେ ପଟ ହେଇଗଲାଣି। ଆମେ ଆର ପଟ ଲଉଟାଇ ଦେବା। ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କଖାରୁ ଫୁଲ ଆମର ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଆମର ପ୍ରସ୍ତୁତ ହୋଇସାରିଛି କଖାରୁ ଫୁଲର ପିଠଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।